भिन्न भिन्न न कर्तव्यम पंचदेव नमस्तुते हा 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 हे हे ले रघुनाथ भाई आदि का ये जो एकादशी पर्व रंगमंच आमर छुटिया कलाकार मान कहानी अति अलग तो कहानी नाच आप आपण किसी कहवा जाऊँगी आपड़ टे हेतु ध्यान करेंगे लकडाउन तो 2 वर्ष सब कहानी बंद दंडाट बंद सब बंद हाँ आपण घागड़ी भला प्रकांड 7 दिवस जहाँ कि गोटे परिवेशन करा रामायण कि महाभारत कि हरिवंश जहाँ तेणु आज आपण कहूँ से जगन्नाथ जननी माँ सरस्वती को डाकी कदे आम मंच को डाकी आनिले तेणु आज डाकुंट श्री जगन्नाथ को माँ दशवंती केमी डाकिले श्रीकृष्ण को डाकुंट
ଆମର ପୁରାଣ ପଥକୁ କାମ କରିବା। ହେଲେ ରଘୁନାଥ ଭାଇ ସଂସାର ସାଗର ରୂପଣ ମୀନ ରୂପଣ ମାନବା ଜଙ୍ଗଲ ଜାଲ ରୂପଣ କାଳ ରୂପଣ ଥିବ। ଏ ସଂସାରଟା ଗୋଟେ ସାଗର ମାନେ ସମୁଦ୍ର, ସଂସାର ସାଗର ମୀନ ରୂପଣ ମାନବା ମାନେ ଭବିଷ୍ୟ ମାନେ ଗୋଟିଏ ମାଛ କେରାଣୀ ମାଛ। କେରାଣୀ ମାଛ କେତେ ଗର୍ବ କରୁଛନ୍ତି ବୁଝୁ। ଜଙ୍ଗଲ ଜାଲ ରୂପଣ କାଳ ରୂପଣ ଥିବ। ଏ ଯେ ଜଞ୍ଜାଳ ଲାଗିଛି ମୋ ଘର ମୋ ପିଲା ମୋ ସ୍ତ୍ରୀ ମୋର ସୌଦା ଲାଗିଛି। କାଳ କେତେବେଳେ କାଳ ଉଠେଇ ନେଇଛୁ କି ଜାଣିପାରୁନି। ତେଣୁ ଆଜି ଏଇ ଯୋଉ ଏକାଦଶ ଶ୍ରାଦ୍ଧ ବେଶରେ ଆଜି କକାଙ୍କର ଯୋଉ ଶ୍ରାଦ୍ଧ ବେଶ, ତେଣୁ ଆମର ଗୋବିନ୍ଦ ଚନ୍ଦ୍ର ବିପଦ ଆସିଆ ପୂରଣ କର। କି ରାମ ନାମ ରେ କୁମାର କି ରାମ ନାମ ତେଣୁ ଆଜି ଆମେ ଭିତରେ ଅଛନ୍ତି, କାଲି ଯିବା, କିଏ ପରଦିନ ଯିବ, ତେଣୁ ଅଧିକ କହିଲେ ଜଗନ୍ନାଥ ଯେତିକି ଆମକୁ ସାଂସ୍କୃତିକ ଶିକ୍ଷା ଦେଇଛନ୍ତି। ତେଣୁ ଆପଣଙ୍କ ଏଇ ସଭା ପରିଷଦରେ କିଛି ବାଧ୍ୟ କରାଯିବା। ତେଣୁ ଆମର